ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତି ମାନେ ଗାଁ ଟୋକାଙ୍କର ଭେଟ ସକାଳୁ ସକାଳୁ ପୋଖରୀ କୂଳରେ, କାହିଁକି ନା ଚକାଚକ କରି ଗାଡ଼ି ଟିକେ ଧୋଇ ସାରିବା ପରେ ବାବାଙ୍କ ପାଖରେ ପୂଜା ହେବ। ତ ଆଜି ପୂଜା ପର୍ବ ସାରି ଆମେ ବାହାରିଥିଲୁ ବାବା କୁରୁକ୍ଷୀ ମୁଣ୍ଡିଆରେ ଥିବା ମହାଦେବଙ୍କ ପାଖକୁ। କୁରୁକ୍ଷୀ ମୁଣ୍ଡିଆ ଆମ ପିପିଲି ବ୍ଲକରେ ଅବସ୍ଥିତ। ଆମେମାନେ ବି ଜାଣିନଥିଲୁ, ଭଲ ଜାଗା, ପାହାଡ଼ ଉପରେ ମନ୍ଦିରଟି, ବହୁତ ସୁନ୍ଦର ଜାକଜକମାନ ହୋଇଛି। ତ ଆମେ ଆସି ପହଞ୍ଚି ଯାଇଥିଲୁ ଲୋକେସନ୍ ମାରି ସେ ଜାଗାରେ। ତ ଆମ ଟିମ୍ ମାନେ ଦେଖନ୍ତୁ ସମସ୍ତେ ବୋକା, ଏପଟେ ପଇସା ଖର୍ଚ୍ଚ ହେଇ ମନ୍ଦିରରେ ପାହାଚ ତିଆରି ହେଇଛି, ସମସ୍ତେ ଦେଖନ୍ତୁ ଖରାପ ରାସ୍ତାରେ ଯାଉଛନ୍ତି, କାହିଁକିନା ଗୋଟେ ମେଣ୍ଢା ଯୁଆଡ଼େ ଗଲା ସବୁ ମେଣ୍ଢା ସିଆଡ଼େ ଯିବେ। ତ ଆମେ ଆସି ପହଞ୍ଚି ଯାଇଛୁ ଫାଇନାଲି ସେ ଜାଗାରେ। ସେ ଜାଗାର ଭିଉ ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଏବଂ ବହୁତ ପଇସା ଖର୍ଚ୍ଚ କରି ସେ ଜାଗାଟିର ଭିଉକୁ ବହୁତ ଆକର୍ଷଣ କରିଛନ୍ତି। ଯେହେତୁ ଆଜି ସଂକ୍ରାନ୍ତି, ଭକ୍ତମାନଙ୍କର ଭିଡ଼ ବହୁତ ସାରା ଥିଲା। ତ ଆମେ ଆସି ପ୍ରଭୁଙ୍କର ଦର୍ଶନ ବି ଦେଖନ୍ତୁ ଭଲରେ କଲୁ। ଭଲରେ କରିସାରିବା ପରେ ମନ୍ଦିର ଚାରି ପ୍ରାଙ୍ଗଣରେ ଆମେ ବୁଲି ଆଗକୁ ବଢ଼ିଥିଲୁ। ଦେଖନ୍ତୁ ମନ୍ଦିରର ଭିଉଟା ବି କେମିତି ଅଛି, ବୋବାଲ ଭିଉଟି ଆପଣମାନେ ଦେଖିପାରୁଥିବେ। ଟୋଟାଲ ପାହାଡ଼ ଉପରୁ ଚାରିପଟର ଦୃଶ୍ୟ ଏବଂ ଏଠି ଭକ୍ତମାନେ ଯେଉଁମାନେ ଆସୁଛନ୍ତି ସେମାନେ ବି ସମସ୍ତେ ରୋଷେଇ କରିପାରିବେ। ତ ସମସ୍ତ ପ୍ରକାର ସୁବିଧା ଏଠି ଉପଲବ୍ଧ ଅଛି। ଆମେ ତ ଜାଣିନଥିଲୁ, ପ୍ରଥମ ଥର ଆସିଥିଲୁ। ନେକ୍ସଟ ଟାଇମ୍ ଆସିଲେ ଆମେ ବି ଏଠି ରୋଷେଇ କରିବୁ ପ୍ଲାନିଂ କରିକି ଆସିଛୁ। ଶେଷରେ ବାବୁମାନେ କହିଲେ ଆମର ସବୁ ନ୍ୟୁ ରେସିଂ ବାଇକ୍ ଆସିଛି, ତ ଭିଡ଼ିଓଟି ଅପଲୋଡ଼ ନ କଲେ ବାଇକ୍ ସହ ମଜା ଆସିବନି।